ହାଏ କ'ଣ ଖବର? ନା କିଏ କ'ଣ କରୁଛ ରେ? ଇଏ ଲାଇଫ୍ ଇଜ୍ ମାନେ ଯେତେବେଳେ କିଏ ଜଣେ କହିଥିଲା ନା when life fucking you then change the position and enjoy it, ସେଇ ମା ଆଜ୍ଞା ମୋତେ ଦରକାର। ଆଜ୍ଞା ଜୀବନରେ ମାନେ ଏ ଏଜ୍ରେ ଆସିକି ଗୋଟେ ସବୁ କିଛି ହରେଇ ଦେଇକି ତାପରେ ପୁଣି ଥରେ ମୂଳରୁ ଷ୍ଟାର୍ଟ କରିବା ମା ଆଜ୍ଞା କେତେ କଷ୍ଟ, ସେଇଟା କ'ଣ ଏ ମା ଆଜ୍ଞା ମାନେ ବୁଝିପାରିବେ? ଯେଉଁମାନେ ଭାବୁଛନ୍ତି ପୁଣି ଥରେ ପୁଣି ଷ୍ଟାର୍ଟ କରିଦେ, ମା ଆଜ୍ଞା ମୁଁ ଷ୍ଟାର୍ଟ କରିବାକୁ ହେଲେ ତ ସେଇ ଜିନିଷଟା ପୁଣି ଥରେ ଦରକାର ନା, ଯେଉଁ ଜିନିଷଟା ତୁ ହରେଇଛୁ ଜୀବନରେ ସେଇ ଜିନିଷଟା ପୁଣି ଥରେ କେମିତି ଷ୍ଟାର୍ଟ କରିବୁ ଆସିକି ଏ ଏଜ୍ରେ। ଆଇ ଲଷ୍ଟ ଏଭ୍ରିଥିଙ୍ଗ ମ୍ୟାନ୍। ଭଉଣୀ ଗିଆ ସବୁ ଜିନିଷ ହରେଇବା ପରେ ପୁଣି ଥରେ ଆଉ ତୋତେ ଯେତେବେଳେ ତୁମେ ସବୁ ଜିନିଷ ହରେଇ ସାରିବା ପରେ ତୁମେ ପୁଣି ଥରେ ଷ୍ଟାର୍ଟ କରିବା ପାଇଁ ଚାହିଁବ ନା, ତୁମେ ଚାହିଁବ କି ମୋ ଫ୍ୟାମିଲି ଅଛନ୍ତି ମା ଆଜ୍ଞା ମୋତେ ହେଲ୍ପ କରିବେ, ମା ଆଜ୍ଞା ସିଏ ହାତ ଟେକି ଦେବେ ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ତୁମେ ଚାହିଁବ କି ମୋ ବନ୍ଧୁବାନ୍ଧବ ଅଛନ୍ତି ସେ ତ ପରମ ମା ଆଜ୍ଞା, ତାଙ୍କ ଗୋଷ୍ଠୀ ହିଁ ନାହିଁ ସେ ମା ଆଜ୍ଞା ତ ଶୁଣିବେନି। ଆରେ ତମେ କ'ଣ କରିଛ ତା ପାଇଁ ସେ ସବୁ କିଛି ଭୁଲିଯିବେ। ଆଉ ତମେ ଭାବିବ କି ମୋର ସାଙ୍ଗସାଥି ମାନେ ହେଲ୍ପ କରିଦେବେ କି ମୋ ସାଙ୍ଗଟେ ଅଛି ଇଏ ସାଙ୍ଗ ଅଛି ମୋର ବେଷ୍ଟ ଫ୍ରେଣ୍ଡ ସେ ଛୋଟବେଳର ସାଙ୍ଗ, ସିଏ ପରମ ମା ଆଜ୍ଞା ବାହାରିବ। ସିଏ ବି ତୋତେ ଛାଡ଼ି ଦେଇକି ସିଏ ବି କହିବ ତୁ ମା ଆଜ୍ଞା କିଏ, ତୋତେ ବି ଚିହ୍ନି ପାରିବନି ତ ଦରକାର ସମୟରେ। ଏଇ ଯେଉଁ ସମୟ ମା ଆଜ୍ଞା, ଯେଉଁମାନେ ଭାବୁଛନ୍ତି କି ମୋର ଫ୍ୟାମିଲି ଅଛି, ମୋର ସାଙ୍ଗମାନେ ଅଛନ୍ତି, ମୋର ସମସ୍ତେ ଅଛନ୍ତି ମୋତେ ହେଲ୍ପ କର, ମା ଆଜ୍ଞା କେହି କରିବେନି। ସମସ୍ତେ ମା ଆଜ୍ଞା ତ ଦରକାର ସମୟରେ ସମସ୍ତେ ଛାଡ଼ିଦେବେ, କେହି ମା ଆଜ୍ଞା ଆସିବେନି ତୋତେ ହେଲ୍ପ କରିବା ପାଇଁ। ତୁ ଯେମିତି ଗାଣ୍ଡି ମରିବୁ ତୁ ସେମିତି ଗାଣ୍ଡି ମରିବୁ ହେଲା, ଏଇଟା ହେଲା ନିୟମ। ସକାଳୁ ସକାଳୁ ମା ଆଜ୍ଞା ମୋ ମୁଣ୍ଡ ଗରମ ହେଉଛି। ଦେଖ ମାନେ ଯଦି ଏ ଆସିକି ଏ ସମୟରେ ଗୋଟେ କୌଣସି ଜିନିଷ ଲସ୍ ହେଲା ତୁମର, ଆଉ ଲସ୍ ହେଲା ପରେ ପୁଣି ଥରେ ଆଉ ଥରେ ଷ୍ଟାର୍ଟ କରିବା ପାଇଁ ଚାହିଁବ ଗୋଟେ ଜିନିଷଟାକୁ, କେବେ ତୁମେ ଷ୍ଟାର୍ଟ କରିପାରିବନି। ଆଉ ଷ୍ଟାର୍ଟ କରିବାକୁ ଚାହିଁଲେ ଆଉ ମା ଆଜ୍ଞା ତୁମମାନେ, ମୁଁ ସୋସିଆଲ ମିଡ଼ିଆରେ କେବେ ବି ଆକ୍ଟିଭ୍ ନଥିଲି, ସୋସିଆଲ ମିଡ଼ିଆକୁ ଆସିବାକୁ ବି ଚାହୁଁନଥିଲି, ମୋତେ ସମୟ ବି ନଥିଲା, ମୁଁ ମୋ ବିଜନେସ୍ରେ କି ମୋ ଜବ୍ରେ ମୁଁ ବ୍ୟସ୍ତ ଥିଲି, ସବୁ ଜିନିଷଟା କରୁଥିଲି। ମା ଆଜ୍ଞା ଏମିତି ପରିସ୍ଥିତି ଆସିଲା ମୁଁ ସୋସିଆଲ ମିଡ଼ିଆରେ ଆସିଲି, ଭାବିଲି ଯଦି କିଛି ସୋସିଆଲ ମିଡ଼ିଆରୁ ହେଲ୍ପ ମିଳିପାରିବ ସେଥିପାଇଁ ଆସିଲି। କିନ୍ତୁ ମା ଆଜ୍ଞା ତମମାନେ ଯଦି ବି ହେଲ୍ପ ନ କରିବ ତମମାନେ ପର ମା ଆଜ୍ଞା, ଯିଏ ମା ଆଜ୍ଞା ଲାଇକ୍ କମେଣ୍ଟ ନ କରିବ ସିଏ ପର ମା ଆଜ୍ଞା, ତାକୁ ଶୋଧିବି। ମା ଆଜ୍ଞା ତାକୁ ଶୋଧିବି ମାନେ ଏମିତି ଶୋଧିବି ମା ଆଜ୍ଞା ତା ଘରେ ଯାଇକି ଶୋଧିବି, କିଛି ଅସୁବିଧା ନାହିଁ ମା ଆଜ୍ଞା। ବାକି ଆଉ କ'ଣ କରିବି, ଏଇ ତ ଜୀବନ ମା ଆଜ୍ଞା। ବ୍ଲଗିଂ ଷ୍ଟାର୍ଟ କରିବି ବୋଲି ଭାବିଲି, ଆଜି ପାଖରୁ ଷ୍ଟାର୍ଟ କରିବି ଆଜ୍ଞା ଡେ ୱାନ୍ ଆଜି। ଆଜି କ'ଣ କହିବି କ'ଣ କଣ୍ଟେଣ୍ଟ ମାନେ ମୁଁ ଜାଣିନି କିଛି, କେମିତି କ'ଣ ହେବ, କ'ଣ କରିବି, କେଉଁଟା ହେବ କେଉଁଟା ନ ହେବ ସେଇଟା ବି ଜାଣିନି କିଛି। ବାକି ଦେଖିବା ଷ୍ଟାର୍ଟ ତ କରିଛି, କ'ଣ କରିବି କ'ଣ ନାହିଁ ମୁଁ ନିଜେ ଜାଣିନାହିଁ। କେଉଁଟା କଣ୍ଟେଣ୍ଟ ହେବ ମୋର, କେମିତି ପୋଷ୍ଟ କରିବି, କ'ଣ କେମିତି ପୋଷ୍ଟ କରାଯାଏ, କେଉଁଠି ପୋଷ୍ଟ କରାଯାଏ ଆଜ୍ଞା ସେଇଟା ବି ଜାଣିନି ମୁଁ। କମେଣ୍ଟରେ ମୋତେ ଟିକେ ହେଲ୍ପ କରିଦେବ, କେମିତି କ'ଣ ଏଡ଼ିଟିଂ ହୁଏ କେମିତି କ'ଣ ହୁଏ ଟିକେ ହେଲ୍ପ କରିଦେବ। ଆଉ ମା ଆଜ୍ଞା ଇଏ ମୁଁ ପୁଣି ଥରେ ଯଦି ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ହେଉଛି ତାହେଲେ ମା ଆଜ୍ଞା ମୁଁ କିଛି ଗୁଡ଼ାଏ ତ ଛୋଡ଼ିବି। ମା ଆଜ୍ଞା ତମମାନେ ତ ଛୋଡ଼ିବା ଦରକାର, ଆଉ ପେଲେଇପ ଯଦି ନ କରିବ ହେଲ୍ପ ଏତିକି ମା ଆଜ୍ଞା, ଆଉ ତମମାନଙ୍କ ତ ସାଂଘାତିକ ହେବ। ସମସ୍ତଙ୍କୁ ଶୋଧିବି ମା ଆଜ୍ଞା, ଯାହା ଆସିବ ସମସ୍ତଙ୍କୁ ଶୋଧିବି, ଆଉ ଭରା ଶୋଧିବି ସମସ୍ତଙ୍କୁ, ଆଉ ଯାହା ହେବ ଦେଖାଯିବ। ଆଉ ବାଳ ଏଜ୍ରେ ଆସିକି ଗୋଟେ ଜିନିଷ ଲଷ୍ଟ କରିକି ସବୁ ଜିନିଷ ହରେଇକି ତାପରେ ପୁଣି ଥରେ ଷ୍ଟାର୍ଟ କରିବାକୁ ହେଲେ ଆଜ୍ଞା ବହୁତ କଷ୍ଟ, ଆଜ୍ଞା ବହୁତ କଷ୍ଟ। ଆଉ ତୁମେ ତଳେ ପଡ଼ିଯିବ ହେଲେ ଆଉ ସେକେଣ୍ଡ ଟାଇମ୍ ଉଠିବାର ଚାନ୍ସ ହିଁ ନାହିଁ। ଆଉ ଆଜ୍ଞା କେହି ତୁମେ ଭାବୁଥିବ ନା ମୋ ବନ୍ଧୁବାନ୍ଧବ ଅଛନ୍ତି ସେମାନେ ମା ଆଜ୍ଞା ତୁମକୁ ହେଲ୍ପ କରିଦେବେ, କିଛି ସେମାନେ ମୋତେ କରିଦେବେ କି ଏଇ ଜିନିଷଟା ତୋର ହେଇ ନାହିଁ ତ ତୋ ପାଖରେ, ଭାଇ ଏଇଟା ନେ ତୁ ଟିକେ କାମରେ ଲଗେଇଦେ ବର୍ତ୍ତମାନ ପାଇଁ, ତୁ ମୋତେ ଦରକାର ସମୟରେ ଦେଇଦେବୁ। କାରଣ ସେ ଜାଣିଛନ୍ତି ମୁଁ ଯେଉଁଟା କରିଥିଲି ସେଇଟା ସେ ଜାଣିଛନ୍ତି, ଏଇଟା ସେ କରିଥିଲା ମାନେ ତା ପାଖରେ କ୍ୟାପାବିଲିଟି ଅଛି, ସେ ଆଉ ଥରେ କରିପାରିବ। ବଟ୍ ସେମାନଙ୍କର ଟ୍ରଷ୍ଟ ନାହିଁ କି ସେ ସେତିକି ଜିନିଷ କରିପାରିବେନି। କ'ଣ ଆଣ୍ଟ ବନ୍ଧୁବାନ୍ଧବରେ ମା ଆଜ୍ଞା ତମ ଗୋଷ୍ଠୀ କି କାହିଁ। ଆଉ ମା ଆଜ୍ଞା ଏଇ ବନ୍ଧୁ ସାଙ୍ଗ, ମା ଆଜ୍ଞା ସାଙ୍ଗ, ମା ଆଜ୍ଞା ସାଙ୍ଗଙ୍କ କଥା କ'ଣ କହିବି, ମା ଆଜ୍ଞା ହେଲ୍ପ କରିବେ, ହେଲ୍ପ ମା ଆଜ୍ଞା ସବୁ ନେବେ। ହେଲ୍ପ ଯେଉଁମାନଙ୍କୁ କରିଥିଲି ସେମାନେ ଯେତେବେଳେ ମୋ ପାଖରେ ଭଲ ଥିଲା ସମୟ ମୋର, ମା ଆଜ୍ଞା ସମସ୍ତଙ୍କୁ ହେଲ୍ପ କରିଛି। ଯେଉଁମାନେ ମାନେ ଚିହ୍ନା ବି ନଥିଲେ ସାଙ୍ଗର ସାଙ୍ଗକୁ ବି ହେଲ୍ପ କରିଛି। ବଟ୍ ଯେତେବେଳେ ମୋର ଦରକାର ପଡ଼ୁଛି, ଯେତେବେଳେ ମୁଁ ଚାହୁଁଛି କି ଗୋଟେ ସାଙ୍ଗଟା ଆସିକି ମୋତେ ହେଲ୍ପ କରୁ କି ମୋର ଏଇ ଜିନିଷଟା ପ୍ରୋବ୍ଲେମ୍ ଅଛି ମୋ ପାଖରେ, ମୋତେ ଟିକେ ସେଇ ଜିନିଷଟା ସେ ତାର ଟିକେ ହେଲ୍ପ କଲେ ହୁଏତ ମୁଁ ଠିକ୍ ହେଇଯାଇପାରେ, ବା ହୁଏତ ମୁଁ ସେ ଜିନିଷଟା ଟିକେ ଭଲ ଲାଗିପାରେ ମୋତେ, ସେ ମା ଆଜ୍ଞା
ଫୋନ୍ ଉଠାଉନାହାନ୍ତି ମା ଆଜ୍ଞା, ଫୋନ୍ କରୁନାହାନ୍ତି, କାଳେ ମୁଁ ତାକୁ କ'ଣ ମାଗିଦେବି ବୋଲି ମା ଆଜ୍ଞା ଫୋନ୍ଟା କରୁନାହାନ୍ତି। ଫୋନ୍ଟା କାଳେ ପଇସାଟା ମାଗିଦେବ କି ମା ଆଜ୍ଞା, ଫୋନ୍ଟା ଉଠାଉନାହାନ୍ତି। ନିଜ ମାନେ ଯାହାକୁ ତୁମେ ଭାବୁଥିବ ନା ଇଏ ମୋ ସାନ ଭାଇ, ଇଏ ମୋ ସାନ ଭଉଣୀ, ମା ଆଜ୍ଞା ସିଏ ବି ତୁମ ଫୋନ୍ ଉଠାଇବେନି। ସିଏ ବି ତୁମ ଫୋନ୍ ଉଠାଇବେନି ମା ଆଜ୍ଞା, କାଳେ ପଇସାଟା ମାଗିଦେବ କି, ଭାଇ ପାଖରେ ତ ଅସୁବିଧା ଅଛି, ଭାଇ ତ ଗାଣ୍ଡି ମରି ହେଉଛି ମା ଆଜ୍ଞା ରାସ୍ତାରେ, ମା ଆଜ୍ଞା ଭାଇ ଯଦି ପଇସାଟା ମାଗିଦେବ କ'ଣ ମାଡ଼ ମୁଁ ତାକୁ ଦେଇଦେବି, ମା ଆଜ୍ଞା ସେ ତ ଦେଇପାରିବନି, ଫେରାଇ ପାରିବନି। ଆଉ ଏ ମେଣ୍ଟାଲିଟି ସେମାନଙ୍କର ରହୁଛି। ଇଏ କ'ଣ କରିବୁ, ଛାଡ଼ରେ ମାଡ଼, ଯିଏ ଯୁଆଡ଼େ ଗଲା ଗାଣ୍ଡି ମରୁ। ଏବେ ସୋସିଆଲ ମିଡ଼ିଆକୁ ଆସିଲି ମା ଆଜ୍ଞା, ମୁଁ ଯଦି ସୋସିଆଲ ମିଡ଼ିଆକୁ ଆସିଛି ମା ଆଜ୍ଞା ପୁରା ନଙ୍ଗଳା ହେଇଛି ମା ଆଜ୍ଞା, ଯଦି ତୁମେ ନ କରିବ ଲାଇକ୍ କମେଣ୍ଟ ମା ଆଜ୍ଞା କର, ସମସ୍ତେ ସପୋର୍ଟ କର ମା ଆଜ୍ଞା। ପୁଣି ଥରେ ଯେମିତି ମୁଁ ଥିଲି ମା ଆଜ୍ଞା, ମୁଁ ସେଇଠି ପୁଣି ଥରେ ସେଇଠିକି ଫେରିବାକୁ ଚାହୁଁଛି ମା ଆଜ୍ଞା। ଆଉ ଯଦି ସପୋର୍ଟ ନ କରିବ ମା ଆଜ୍ଞା, ଘରେ ଘରେ ସମସ୍ତଙ୍କୁ ଶୋଧିବି ମା ଆଜ୍ଞା, ଯାହା ହବ ଦେଖାଯିବ। ଆଉ କ'ଣ ଭାଣ୍ଡ, ତମମାନଙ୍କ ସହିତ ଟିକେ କଥା ହେଲେ ମାଇଣ୍ଡଟା ଫ୍ରି ହେଉଛି, ଫ୍ରଷ୍ଟ୍ରେଟେଡ୍ ହେଇଗଲାଣି ମଣିଷ ମା ଆଜ୍ଞା। କେଉଁ ଜିନିଷଟା କ'ଣ କରିବି, କେତେବେଳେ ହେବ, କ'ଣ ହେବ ମୁଁ ଜାଣିନାହିଁ। କିନ୍ତୁ ଭାଣ୍ଡ ଏତିକି ଜାଣିଛି ମା ଆଜ୍ଞା, ମୁଁ ଯଦି ୱାନ୍ସ ଆସିଛି, କ'ଣ ପାଇଁ ଆସିଛି ଭାଣ୍ଡ, ଗାଣ୍ଡି ମରାଅ ତୁମେ, କହିଲି ଆଜି ଡେ ୱାନ୍, ଜାଣିନାହିଁ କ'ଣ କଣ୍ଟେଣ୍ଟ ହେବ, ଏଇଟା କେମିତି ହେବ କଣ୍ଟେଣ୍ଟ, ବଟ୍ ଡେ ୱାନ୍ରେ ମୁଁ ଏଇ କଣ୍ଟେଣ୍ଟଟା କଲି। କମେଣ୍ଟରେ ମୋତେ କହିବ ଯଦି କେମିତି ଆଉ କ'ଣ କରିଲେ ଭଲ ହେବ, ବା କେମିତି କ'ଣ କଲେ ଭଲ ହେବ, କ'ଣ କଲେ ଆକ୍ଚୁଆଲି ହେବ। ଆଜି ମୁଁ ପୁରା ଫ୍ରଷ୍ଟ୍ରେଟେଡ୍ ଥିଲି, ମୋର ଯେତିକି ଫ୍ରଷ୍ଟ୍ରେସନ୍ ଥିଲା ମୋ ଫ୍ୟାମିଲି ଉପରେ ମା ଆଜ୍ଞା ବାହାର କରିଦେଲି। ଆଉ ବାକି କାଲି ପାଖରୁ କ'ଣ କଣ୍ଟେଣ୍ଟ ନୂଆ କରିବି, କ'ଣ ନ କରିବି ମା ଆଜ୍ଞା ତମମାନେ ସପୋର୍ଟ କରିବ, ତମମାନେ ମା ଆଜ୍ଞା କମେଣ୍ଟରେ ଲେଖିବ। ଆଉ ପୁଣି ଯିଏ ନ ଲେଖିବ ମା ଆଜ୍ଞା ଘରେ ଘରେ ଯାଇକି ଶୋଧିବି ମା ଆଜ୍ଞାଙ୍କୁ, କେହି କାହାକୁ ଛାଡ଼ିବିନି ମା ଆଜ୍ଞା, ଶୋଧିବି ମା ଆଜ୍ଞା, ଭରା ଶୋଧିବି ମା ଆଜ୍ଞା।